ସଜାଡ଼ିକି ନେଇଯିବା ତାପରେ କଣ କଣ ଲଗେଇ ପଖାଳ ଖାଉଛୁ ଦେଖିବା। ବାହାରେ ପୁରା ଜୋରେ ଶୀତ। ହାଏ ନମସ୍କାର ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ତ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଅଧା ଅଧା ବସିଗଲାଣି, ତ ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ଆଉ ଏଠି ଆମ ପୂଜା ବି ସରିଗଲାଣି, ବାହାରେ ବହୁତ କୁହୁଡ଼ି ପଡ଼ିଛି। ଆଉ ସକାଳୁ ସକାଳୁ ଆମର ଗରମ ଗରମ ମଟର ତରକାରୀ ଘରେ ବନେଇଛ ତମେ ନା କରୁନୁ? ଆଉ ଇଟିଲି ବରା ଆଳୁ ନା ନା ଏଇଟା ହେଲା ଗୁଲୁଗୁଲା ସବୁ ଜିନିଷ ଚୁଙ୍ଗୁଡ଼ି ବନେଇଛି ଖାସ ତମ ପାଇଁ। ତ ଚାଲନ୍ତୁ ଖାଇଦେବା। ପୁରା ବଢିଆ ବଢିଆ ସଫ୍ଟ ସଫ୍ଟ ଇଟିଲି ହେଇଛି। କେମିତି ଲାଗୁଛି? ଆମର ଭେଣ୍ଡି ଭଜା ହେଇଗଲା, ଆଉ କୋବି ବି ଭଜା ହେଇଯାଇଛି, ଆଳୁ ପଡ଼ିଛି। ବୋଉଙ୍କର ଏଇ ରୁଟି ଆଉ ଭଜା ରେଡ଼ି। ଏଠି ଆମର ତରକାରୀ ପାଇଁ ଭେଣ୍ଡି ଆଳୁ ଆଉ ବଡ଼ି ଭଜା ହେଇଗଲା। ମସଲା ବି ରେଡ଼ି ହେଇଯାଇଛି, ଅଦା ରସୁଣ ଆଉ ପିଆଜ, ଆଉ ଏଠି ଗୋଟେ ସୋରିଷ ବଟା ହେବ। କେଉଁ କ'ଣ ଟିଫିନ ପୁରା ରେଡ଼ି ହେଇଛି, ଏଇନା ଟିଫିନ 7:40 ରେଡ଼ି ହେଇଛି। ଆଉ କହିବନି 7:40 ହେଇଛି, 40 ନା 45 ହେଇଛି। ତମେ ଜାଣ ବାହାର ନାରାୟଣ ତେନୁ ମୁଁ ଖୁଆଇଦେବି। ଉକୁଲୁ ଉକୁଲୁ ମା ଯାଆନ୍ତୁ ହେରି ଉକୁଲୁ ଯିବି ଯା ମସଲା ବି ଟିକେ ହେଇଗଲାଣି, ଏବେ ଆଳୁ ଆଉ ଭେଣ୍ଡି ପକେଇଦେବା। ଦୁଇ ମିନିଟ କଷେଇ ଦେଇକି ତାପରେ ପାଣି ଦେଇଦେବା। ଏଠି ଭେଣ୍ଡି ଆଉ ଆଳୁ ପଡ଼ିଗଲା, ତ ଏବେ ବାଇଗଣ ପକେଇଦେବା, ଫୁଟି ହେଲାଣି ଏବେ ବାଇଗଣ ଟିକେ ପକେଇଦେବା। ଆଉ ବଡ଼ିଟା ଲାଷ୍ଟକୁ ପଡ଼ିବ, ସୋରିଷ ଦିଆ ତରକାରୀ। ବହୁତ ଦିନ ପରେ ହେଉଛି ଭେଣ୍ଡି ତରକାରୀ। ତରକାରୀ ରେଡ଼ି, ଏଠି ବାଇଗଣ ଟମାଟୋ କଷା ହେଉଛି, ଭାତ କୋବି ଭଜା ଆଳୁ ସବୁ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଚୁନୁମା ଏଠି ବସିକି ଖାଉଛନ୍ତି ବିସ୍କୁଟ। କ'ଣ ଦେନ ବିସ୍କୁଟ ଖାଉଛ? କେଉଁ ବିସ୍କୁଟ? ଆମ ଧନ ବିସ୍କୁଟ ଗୋଟେ ପିଲା ନିଅ। ହଁ ଚାଲ ଆଉ ଶୋଇବ ଆସୁନ ଧନ ଖେଳିବେ। ଆଉ ସେ କୋଉଠୁ ଆସିବ? ସେ ପୁଅ କୋଉଠୁ ଆସିବ? କାହା ପେଟରୁ? ମୋ ପେଟରୁ
तू ता संग खेलिबु नी खेलिबु एठी सी जाळो किस थला एठी पोडा हेला तो चल सजाड़ी नहीं जाए तो कौन कौन लगे पखाळ खाउछु देखिबा तू पखाळ खाया एठी पखाळ आओ ठी आलो सी जे की पोडा हेला आओ एठी बॉडी चटनी चटनी हबो आई तरकारी आंबुलो आई एठी पाग आ धनवा मिक्सचर दवनी दे दियो दियो मिक्सचर दियो आनी के जी दुकान रु दियो बहुत खाउछ मिक्सचर मिक्सचर खाइबो एता किए कळा लगे देला हां चुपार छटे दे उनर पोइज राजा से जाइछ ତମେ ସବୁ ଖାଇବା ରେଡ଼ି ପଖାଳ ଏଠି ଗୋଟେ ପାଉଣା ପାଣି ଆଉ ଇଏ ବଡ଼ି ଇଏ ଆଳୁ ପୋଡ଼ା ମିକ୍ସଚର୍ ବୁଟ ମିକ୍ସଚର୍ ଆଉ ଇଏ ଆମ୍ବୁଲ ପାଣି ଇଏ ତରକାରୀ ଆଉ ଏଠି ଆମ ନାରାୟଣ ନା ନାରାୟଣ ଚାଲନ୍ତୁ ପଖାଳ ଖାଇଦେବା ଆଉ ଶୀତ ଦିନେ ଖରାରେ ବସିକି ମାନେ ଏପଟେ ଦେଖିପାରୁଥିବେ ଖରା ପଡୁଛି ଆକ୍ଚୁଆଲି ପଖାଳଟା ଖାଇଦେଲେ ଭୋକ ଲାଗୁନି ଦୁଇ ତିନି ଘଣ୍ଟା ପୁରା ଶାନ୍ତି ବି ଲାଗୁଛି ଚାଲ ପଖାଳ ଖାଇଦେବା ଖାଇସାରିଲା ପରେ ଆଉ ଯାହା କାମ ଅଛି କରିବା ଯାଉଛୁ ଆସିଯିବ ଏ ଦେଖ ଆମେ ଯାଉଛୁ ଆସ ଯାଉଛୁ କେହି ନେବନି ହେ ଖବର ଦିଅ ଦିଅ ଚାବି ଦିଅ ସିଏ ଭାବୁଛି ମୁଁ ଯିବି କୁଲୁ କୁଲୁ ହଉଛି ବୁଲିବାକୁ ଚାଲନ୍ତୁ ନାନି ଏବେ ଶୋଇଥିଲେ ଆଉ ପାଞ୍ଚଟା ସାଢେ ପାଞ୍ଚଟା ଯାଏଁ ତ ଲୁଗା ହେରିକା ରହିଲେ ଟିକେ କାଲୁଆ ହେଇଯାଉଛି ସେଥିପାଇଁ ସାଢେ ଚାରିଟା ହେଇଥିଲା ମୁଁ ଶୋଇନଥିଲି ଭାବିଲି ଯାଉଛି ଲୁଗାପଟା ସବୁ ଆଣିଦେବି ସବୁ ବି ଶୁଖି ଯାଇଥିଲା କିନ୍ତୁ ଅଧିକ ଟାଇମ୍ ରହିଲେ ପୁରା କାଲୁଆ ହେଇଯାଉଛି ସନ୍ଧ୍ୟା ଦେଇକି ପଳେଇ ଆସିଲାଣି ଆଉ ନିହାତି ଜମା ବି ଛାଡ଼ୁନି ମାନେ ତା ଦେହ ଏବେ ବି କମିନି ଜ୍ୱର ପୁଣି ଆସିଲାଣି ଖାଲି କାନ୍ଦୁଛି ଏଇନା ଟିକେ ବୁଝିକି ଏଠି ବସିଛି ଆଉ ତା ପାଇଁ ଟିକେ ଅଳ୍ପ ସୁଝିକିରି କରିଛି କାହିଁକିନା ଗୁନୁ ତ ନାହିଁ ଆଉ ସେପଟେ ଚାହା ବି ହେଉଛି ଆମର ବାସନ ଯେତେବେଳେ ଛୁଆ କାନ୍ଦିଲେ ଜମା ମାଜି ନଥିଲେ ଛୁଆ ନଥିଲେ ଏତିକି ଅଛି ମାଜିଦେବି ଅଛି ଫାଷ୍ଟେ ଆଉ ସେଠି ବଇଛି ଝିଅ ବୋଉ ତଳେ ଅଛନ୍ତି ବୋଉ ନେଇକି ଯାଉ ଡାକିଦେଇ ଆସିବେ କେକ୍ ଖାଇଲା କହିଲା ଗୁଗୁ ପାଇଁ ନେବି ତା ଅଜା ଆଇଥିଲେ ଦେଲେ କହିଲେ ଆମ ଗୁଗୁ ପାଇଁ ଆଉ ଗୋଟେ ଦଉନ ଆଉ ଯେ ଗୋଟେ ବଡ଼ ଭାଇ ଆଣିବି ଯେ କହିଦେଲି କି ନା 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 ବଡ଼ ଭାଇ ଆଣିବି ନା ପଡ଼ିଯାଇଥିଲୁ ଗୋଡ଼ ଚୁଟି
ए नारायण धनगी आर आर तो मत नहीं ना।